ପଠାଇଦିଅନ୍ତୁ। ବିଏମ୍ସି ତରଫରୁ ଜଣାଯାଉଛି ହୋଟେଲ ଅଛି, ସେଥିରେ ଥିବା ଲୋକମାନେ ତୁରନ୍ତ ଅଟକି ନିଅନ୍ତୁ, ଅଟକି ତୁରନ୍ତ ଭଙ୍ଗା ହେବ। ସେଇଟା ଏଇଟା ଅନଅଥରାଇଜଲି ଚାଲୁଥିଲା, ତ ବହୁତ ଦିନ ତାଙ୍କୁ ଅଲରେଡି ଆମେ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଥିଲା ହଟେଇବା ପାଇଁ। ଆଜି ବି କମିଶନଙ୍କ ସାଙ୍ଗ ଆସିବା ଟାଇମ୍ରେ କିଛି ସାନିଟେସନ୍ ଇସ୍ୟୁ ଦେଖିଥିଲେ, ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି, ତେଣୁ ତାଙ୍କର ଆଗୁଆ ତ ଦିଆଯାଇଥିଲା। ଏବେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ତାକୁ ଆମେ ନୋଟିସ୍ ଦେଇ ଉଚ୍ଛେଦ କରୁଛୁ ତାଙ୍କୁ ଆନାଉନ୍ସ କରିକି। କ୍ଲିନାନ୍ସରେ ବି କିଛି ସାନିଟେସନ୍ ଇସ୍ୟୁ ଥିଲା, କମିଶନ ସାର୍ ନିଜେ ଭିଜିଟ୍ ବେଳେ ଦେଖିଥିଲେ, ତେଣୁ ତାକୁ ଆମର କ୍ଲୋଜ୍ କରାଯାଇଛି। ବର୍ତ୍ତମାନ ପାଇଁ କ୍ଲୋଜ୍ ଅଛି, ଯେତେବେଳେ ଇସ୍ୟୁଟା ରେକ୍ଟିଫାଇ ହେଇଯିବ ତାକୁ ଖୋଲାଯିବ ଆଉ। ସେଠୁ ଉଇଥ ଆମ ଅଫିସରେ ଯାଇକି ସେମାନେ ସେ ଇସ୍ୟୁ ଗୁଡ଼ା ସଟ୍ ଆଉଟ୍ ହେଇଗଲା ପରେ ତାକୁ ଓପନ୍ କରିଦିଆଯିବ।